ଧୂଆଁମୟ ମୋର ଛୁଇଁ ଛୁଇଁ ଯା ଆଇ ସାଙ୍ଗମାନେ ଜୟ ଜଗନ୍ନାଥ କେମିତି ଅଛନ୍ତି ଭଲରେ ଅଛନ୍ତି ତ ପ୍ରଭୁ ଜଗନ୍ନାଥ ସେମିତି ଭଲ ଥାନ୍ତି ସାଙ୍ଗଟେ ଆଜି ମୋତେ ଫୋନ୍ କରିଥିଲା ଆଜି ଫିଷ୍ଟ ହେବାର ଥିଲା ସେ ମୋତେ ଆଜି ଫୋନ୍ କରି କହିଲା ଫିଷ୍ଟ ହେବ ତୁ କେତେବେଳେ ଆସିବୁ ମୁଁ କହିଲି ମୁଁ ଯାଇକି ପହଞ୍ଚିବି ଆଉ ମୁଁ ବି ସିଓର ନଥିଲି ଆଜି ଫିଷ୍ଟ ହେବ ବୋଲି ସିଏ ଅଲରେଡ଼ି ଜିନିଷପତ୍ର ଆଣି ଆୟୋଜନ କରି ଆରମ୍ଭ କଲେଣି ଚାଲନ୍ତୁ ଯିବା ଫିଷ୍ଟରେ କେତେ ବାଟ ଗଲା ଦେଖିବା ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଚାଲିଲାଣି କାମ ଅଲରେଡ଼ି ଦେଖନ୍ତୁ ଆମ ବିରମାନପୁରିଆ ରୋଷେଇଆ ଅଲରେଡ଼ି ଭଜାଭଜି ଷ୍ଟାର୍ଟ କରିସାରିଲେଣି ସବୁ ଆଳୁ ଆଉ କୋବି ଛୁଇଁ ସବୁ ଭଜା ହେଲାଣି ସେପଟେ ଛତୁ ପଡ଼ିଲା ମନ ମୋର ଛୁଇଁ ଛୁଇଁ ଯା ଗୋଟେ ପିଲା ଭୁବନେଶ୍ୱରରୁ ଫିଷ୍ଟ ପାଇଁ ଆସିଛି ଖାସ କରି ଫିଷ୍ଟ ପାଇଁ ହେଲିକପ୍ଟର ଏଠି ଆସି ଲ୍ୟାଣ୍ଡ କଲି ये गड़बड़ है बाबा ଗାଜର କାଟ ଧୋଇକି ଆଣି ପୋଟଳ କାଟେ ଗାଜର କାଟେ କାଟି ପାରିବ ନା ମୁଁ ଯିବି କାଟେ ଏ ଦେଖିଲେ ଗୋବିନ୍ଦ ବାବୁ କ'ଣ ଛଣାଛଣି ଚାଲିଛି ଛତୁ ଆଇଟମ ଆଜି କ'ଣ ହଉଛି ବିରିୟାନୀ ସାଧା ବିରିୟାନୀ ଭେଜ ବିରିୟାନୀ ଯା ଖରା ଏତେ ମାତ୍ରାରେ ହଉଛି ଯେ ଗୋଟେ ପିଲା ଗାମଛା ଘୋଡେଇକି ଆଇଲାଣି ଫୁଲ ରସିଆ ରେ ମନ ମୋର ଧନ ଆମର ଗାଜର ପୁରା କାଟିବାରେ ଏକ୍ସପର୍ଟ ଦେଖନ୍ତୁ କୋଉ ରେଟରେ ସେ ଗାଜରଟାକୁ ଚାଞ୍ଚୁଛନ୍ତି ଆଡେ ଯା ଆସିକି ପହଞ୍ଚିଗଲେ ଏବେ ଫିଷ୍ଟରେ ଭାଇ ତମର ଏତେ ଲେଟ୍ ହେଲା କ'ଣ ଭାଇ ଥଣ୍ଡା ଦେବେ ଥଣ୍ଡା ଦେବେ ଥଣ୍ଡା ପିଅ ହଉ ପିଅ ଖରାରେ ଆସିଛ ଟିକେ ଥଣ୍ଡା ପିଇ ଦିଅ ଆଉ ମାଗଣା ଥଣ୍ଡା ପିଅ ଜୀବନରେ ଲାଇଫ ସାରା କେବେ ବି ଦେଇନା ମାଗଣା ଥଣ୍ଡା ପିଇକି ମନ ହଜମ କର 18ଟା ତ ଯାଇଛି ପୁରୀରେ ଆଉ ଗୋବିନ୍ଦ ଆଉ କେତେ ସମୟ ଲାଗିବ ଘଣ୍ଟାଟେ ଭିତରେ କମ୍ପ୍ଲିଟ୍ ହେଇଯିବ ହଉ ଠିକ୍ ଅଛି ଆମ ପିଲାଙ୍କ ପାଖରେ ରୋଷେଇଆ ଏତେ ଅଭାବ ମିଷ୍ଟର ଜାଡେଜା ଆସୁଛନ୍ତି ରୋଷେଇ କରିବାକୁ ଦେଖନ୍ତୁ ଜାଳ ଭାଙ୍ଗୁଛନ୍ତି ସେଠି ଆଉ ଇଏ ଶୁଭମ ଗିଲ୍ ତ ବସିକି ଖଡ଼ିକା ଘାଣ୍ଟୁଛନ୍ତି ଶୁଭମ ଗିଲ୍ ଆଉ ଭାଇ କ'ଣ ହଉଛି କ'ଣ ଇଏ କ'ଣ ଆଇଟମ ଭଜା ହଉଛି ଗାଜର ବିଟ୍ ଭଜା ଚାଲିଛି ଭାଇ ଚିନି ପକାନା ଠିକ ଅଛି ଭାଇ ଏଟା କ'ଣ ପଡୁଛି ମଟର ପକାନା ଗୋବିନ୍ଦା ହଉ ଭଲ ଆଉ ଅଲଗା ରହ ଭାଇ ଏଟା ମସଲା ପଡିବ ଭଲ ଲାଗିବ ଟିକେ ସାବିତ୍ରୀ ପାଇଁ ହେଲା ଝଗଡା ସାବିତ୍ରୀ ପାଇଁ ଲାଗିଲେ ମାଡ ଗୋଳ ଏଠି କ'ଣ କରିବା ତମେ କୁହନ୍ତୁ ପ୍ରଶାନ୍ତ ବ୍ଲଗର କ'ଣ କରିବା କ'ଣ ହଉଛି ଆପଣ କୁହନ୍ତୁ ଏଠି କ'ଣ ହଉଛି ସାବିତ୍ରୀ ପାଇଁ ମାଡ ଏଠି ଦର ସିଧା ହେଇଛି ପକୁଡି ନା ଏଠି ପାଣି ନାହିଁ ନା ଏଠି ସିଏ ତାଙ୍କର ଖାଇଗଲେଣି କ'ଣ ସିଏ ଅଧା ହଉଛି ଅଧା ହଉନି କ'ଣ କରିବା ରଜ କରିବା ନା ସାବିତ୍ରୀ କରିବା कौन है ये लोग कहां से आते हैं ପଡ଼ିଆ ମଧ୍ୟରେ ଏବେ ଆମ ରୋହିତ ଶର୍ମା ଆସିକି ପହଞ୍ଚିଗଲେ ଫିଷ୍ଟରେ ବହୁତ ଲେଟ୍ କରିଦେଇଛନ୍ତି କ'ଣ ପାଇଁ ସିଏ ପୁଣି ଖଣ୍ଡମଣ୍ଡଳରେ ପରିଚିତ ରୋଷେଇଆ ଚାଉଳ ଧୁଆ ଚାଲିଛି ଭାତ ବସି ସାରିଲାଣି ପେଟ ଭୋକଳରେ ମୁଣ୍ଡ ଟିଣ ହେଇଗଲାଣି ଭୋକ ପାଇଁ ପାଗଳ ହେଇଗଲାଣି ଖାଇବା ପାଇଁ ଲେଟ୍ ହେଇଗଲାଣି ଫିଷ୍ଟ ଆଜି କିଛି ଅଧା ଅଧି କାମ ସରିନି ରୋଷେଇଆ ପୁରା ଟେନସନ ଶିବ କ'ଣ କରୁଛ ଖରା ଦିନ ପାଇଁ ଛୁଆଙ୍କ ପାଇଁ ଲେମ୍ବୁ ପାଣି ହଉଛି ପିଅ
କେତେ ତେଲ ପକେଇଛି ସବୁ ଠିକ ଅଛି ଯେ ହେଇଯିବ ଠିକ ଠାକ ହେଇଛି ନା ବଡ କରେଟ ହେଲେ ତୁ ବି ପୁରା ରେଡି ପୁରା ରେଡି ପାଗୁଳି ଦେଇ ଦିଅ ଯେତେବେଳେ ବନେଇଛନ୍ତି ଆମର ଭୁବନେଶ୍ୱର ଟୋକା ଶୁଭ ଆଉ ଖାସ କରି ଭୁବନେଶ୍ୱରରୁ ଆଇଛନ୍ତି ଲେମ୍ପାଣି ବନେଇବାକୁ ଆଉ 150 ଲୋକଙ୍କ ରୋଷେଇ ହବ ଖରା ଏତେ ମାତ୍ରାରେ ବଢି ଯାଇଛି ଯେ ଖରା ଗୁଳୁଗୁଳି ନ ସହିପାରି ମାନେ ଆମ ରୋଷିଆଙ୍କ ପାଇଁ ଆସିଲା କୋଲ୍ଡ ଡ୍ରିଙ୍କସ ସିଏ ହସି ହସିକି ପିଉଛନ୍ତି ମୁଁ ଯିମି ତଳକୁ ଏବେ ମଟର ଛୁଇଁ ପଡିଲା କନ୍ଦେଟି ଧୂଆଁମୟ ଫିଷ୍ଟ ଆଜି ଖାଇପାରିବୁ ବି ନାହିଁ ଛୁଆ ଠିକ ଜାଣି ପାରୁନାହାନ୍ତି ପୁରା ଫୁଲ ଧୂଆଁ ଜାଳ କାହିଁ ତୁ ରୋଷେଇଆ ଫୁଲ ଟେନସନ ମାରିବେ କି ମରିବେ ओ भाई मारो मुझे मारो मारो मुझे मारो मारो मिक्स आइटम ए भाई गोली पड़ियो ହେଲାଣି ହେଇଗଲାଣି ଭାତ ହେଇଗଲାଣି ସବୁ ଭାତ ଛଣା ଚାଲିଛି ଆମେ ଦି ଜଣ ଦେଖନ୍ତୁ ଖରାରୁ ରକ୍ଷା ପାଇବା ପାଇଁ ଗୋଟେ ଗଛ ଉପରେ ଆସି ବସିଛୁ बिल्कुल रिक्स नहीं लेने का ଇଏ ଆମର ବାପା ପୁଅର ଏକାଉଣ୍ଟାଣ୍ଟ ପିଲାମାନେ ସବୁ ଜିନିଷ ଆଣିଥିଲେ ଦହି ଆଣିବାକୁ ଭୁଲି ଯାଇଥିଲେ କଚୁମ୍ବର ପାଇଁ ଆମେ ଏବେ ଆସିଛୁ ଦୋକାନ ଚାଲନ୍ତୁ ଦହି ନେଇକି ଯିବା ଫିଷ୍ଟ କରିକି ଆଉ ଆରେ ସେଟା କ୍ଷୀର ଦହି ଗାଈ ଦହି ଗାଈ ଦହି ହଉଛି ଆମର ହଉଛି ଦହି ଚିହ୍ନ ଦହି ଛେନା ओ भाई मारो मुझे मारो मारो मुझे मारो मारो ମଧ୍ୟରେ ପହଞ୍ଚିଗଲି ଚାଲନ୍ତୁ ଯିବା ପିଲାଙ୍କ କତିକି ଏ ଦହି ପଳେଇ ଆସିଲା ଆଉ ତମ ପାଇଁ ଥଣ୍ଡା ବି ପଳେଇ ଆସିଲା ନିଅ ଥଣ୍ଡା ଏ ଦହିଟା ନିଅ ନା ଯୋଉ ଆକର କହିଲେ ଦବୁ ଚୁମ୍ବର ରେଡି ଚାଲିଛି ବିଲାତି କଣ ଲାଗିବେ ବିଲାତି ପକା ଆଉ ବିଲାତି ପଡିବ ନା ବିଲାତି ପକାବେ ପ୍ରଭୁଙ୍କ ପାଦୁକା ପାଉଛନ୍ତି ଦେଖନ୍ତୁ ରେଡି ତ ହେଲା ଜାଳ କଣ କଲି ବିରିୟାନୀ ଏବେ ରେଡି ଏବେ ଦମ ଦିଆ ହବ ର ଟିକେ ତ ଖାଲି ମାଡ଼ ଲାଗୁଛନ୍ତି ଆଉ ଖାଲି ଘାଁ ଘାଁ ହଉଛନ୍ତି ନର ସାହୁ ଟେଷ୍ଟ କେମିତି କଣ ଅଛି ଲୁଣ ଦେବେ ହଁ ରେଡି ରେଡି ତ ଦେବେ ଲୁଣଟେ ଦେ ପିଲାମାନେ ଖାଇଲେଣି ମୁଁ ଏକା ବାକି ଅଛି ମୁଁ ଯାଇ ଖାଇବି ଭୋକ ଜୋରସେ ହେଲାଣି ଖାଇସାରିକି ଆପଣଙ୍କ ସହ କଥା ହଉଛି କେମିତି କଣ ଟେଷ୍ଟ ରହିଲା ମାନେ ଖାଇବା ପିଇବା ସବୁ ସରିଗଲା ଆଉ ବିରିୟାନୀର ଟେଷ୍ଟ ବି ବହୁତ ଭଲ ଥିଲା ବାସ୍ ଟିକେ ରାଗ ହେଇଯାଇଥିଲା ବାସ୍ ଚଳିବ କିନ୍ତୁ ଟେଷ୍ଟ ବହୁତ ବେଟର ଥିଲା ଆଉ ମୁଁ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ରହିଲି ଜୟ ଜଗନ୍ନାଥ ଦେଖା ହେବା ନେକ୍ସଟ ଭିଡ଼ିଓ